ତାପରେ ନୃସିଂହ ନୃସିଂହ ପରେ ବାମନ ନୃସିଂହ ପରେ ବାମନ ତୁ ଉଠା ନୃସିଂହ ତଳେ କର ଲୁଗାଟା ବେଶୀ ଟେକି ହେଲା ହଁ ସେ ତଳେ ପୁରା ଅଣ୍ଟା ଧର ରୋଜନା ଠିକ ନାହିଁ ପ୍ୟାଣ୍ଟ ସାର୍ଟ ପୁରା ବାମନ ପରେ କି ଦଏ ପରଶୁରାମ ପରଶୁରାମ ବାମନ ପରେ ପରଶୁରାମ ହାତ ଦେଖାଅ ଛାଡ ଛାଡି ଦାও না পুরা অ্যাডজাস্ট চিনি পারছো না এই বামন এই ହଁ ଆଜି କହୁଛ বামন বামন মোটে শুকি আছে ধান শুই হ্যাঁ রাম ପରଶୁରାମ ଏ ପରଶୁରାମ ବୋଲେ ବାମନ ପରେ ପରଶୁରାମ ବାମନ ପରେ ପରଶୁରାମ ଏଠି ଏତେ ଉପରକୁ ବଡ ପିନ୍ଧା তুমি শোনা আগে বসাই দিও তারপরে সেই মাপর সাইড করিব আগে বসাই দিও সেই হিসাব ପରଶୁରାମ ବଡ ଧରି ଖାଇ ଦିଅ ତାପରେ ରାମ পরশুরাম তারপর রাম କାଠୁ ଧର କାଠୁକୁ ତାପରେ ରାମ ତାପରେ ବଳରାମ ତାପରେ ବଳରାମ ପରେ ବଳରାମ ବଳରାମ ପରେ କଣ ବୁଦ୍ଧ ବୁଦ୍ଧ ତାପରେ କଳକି ଏ ଦୌଡଟା କି ସାରା ବୁଦ୍ଧ ଏଇ ବୁଦ୍ଧ ରାଜନୀତି ଏଇ ଗାନ୍ଧିଆ ନା এটা বুঝো না দেখুছ না সব ঠিকঠাক মা তা ବୁଦ୍ଧ ପରେ କଳକି ବୁଦ୍ଧ ପରେ କଳକି ঠিক আছে